ଅନାବନା ଗଛ ଏବଂ ପୋକ ରୋଗ ପାଇଁ କୃଷକମାନେ ଜୀବନାଶକ ବ୍ୟବହାର କରିଥାନ୍ତି, କିନ୍ତୁ ସିଞ୍ଚନର ସଠିକ୍ ଏବଂ ନିରାପଦ ପ୍ରଣାଳୀ ସେମାନେ ଜାଣିନଥାନ୍ତି। ଆମେ ଜାଣି ରଖିବା ଉଚିତ ପୋକ ରୋଗ ଉପରେ ସେ ପର୍ଯ୍ୟନ୍ତ ପ୍ରଭାବଶାଳୀ ନିୟନ୍ତ୍ରଣ ଆସିବ ନାହିଁ ଯେପର୍ଯ୍ୟନ୍ତ ଜୀବନାଶକର ସଠିକ୍ ବ୍ୟବହାର କରାନଯାଇଛି। ଜୀବନାଶକଗୁଡ଼ିକୁ ସେମାନଙ୍କ ବିଷାକ୍ତ ପ୍ରଭାବ ଅନୁସାରେ ବିଭକ୍ତ କରାଯାଇଛି, ଯେମିତିକି ଲାଲ ସାଂଘାତିକ ବିଷାକ୍ତ, ହଳଦିଆ ଅତ୍ୟଧିକ ବିଷାକ୍ତ ଏବଂ ନୀଳ ମଧ୍ୟମ ଧରଣର ବିଷାକ୍ତ, ସେହିପରି ସବୁଜ ସାମାନ୍ୟ ବିଷାକ୍ତ। ସାଧାରଣତଃ ଗୋଟିଏ ସ୍ପ୍ରେୟାରରେ ଗୋଟିଏ ଟାଙ୍କି, ହୋସ୍ ପାଇପ୍, ଟ୍ରିଗର, ନଳୀ ଏବଂ ନୋଜଲ ରହିଥାଏ। ନୋଜଲ ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ। ଏସବୁ ନୋଜଲ କୀଟନାଶକ ଏବଂ ଫିମ୍ପିନାଶକ ସିଞ୍ଚନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହୋଲୋକନ୍ ନୋଜଲରୁ ଏହିଭଳି ଭାବେ ସ୍ପ୍ରେ ହୁଏ। ଗୋଲ ହୋଇ ପଡ଼େ, କିନ୍ତୁ ମଝି ଜାଗା ଖାଲି ରହିଯାଏ, ଯେତେବେଳେ କି ସଲିଡ୍ କୋନ୍ ନୋଜଲରେ ସବୁ ଜାଗାରେ ସ୍ପ୍ରେ ପଡ଼େ। ତୃଣନାଶକ ସିଞ୍ଚନ ପାଇଁ ବିଶେଷ ପ୍ରକାରର ଫ୍ଲାଟ୍ ଫ୍ୟାନ୍ ନୋଜଲ ଏବଂ ଫ୍ଲଡ୍ ଜେଟ୍ ନୋଜଲ ରହିଛି। ଏହା ହେଉଛି ଫ୍ଲାଟ୍ ଫ୍ୟାନ୍ ନୋଜଲରୁ ବାହାରୁଥିବା ସିଞ୍ଚନ। ଫ୍ଲଡ୍ ଜେଟ୍ ନୋଜଲରୁ ବାହାରୁଥିବା ସିଞ୍ଚନ ଏହିଭଳି ଦେଖାଯାଏ। ଆସନ୍ତୁ ଜାଣିବା କିଭଳି ନିରାପଦ ଭାବରେ ଆମେ କୀଟନାଶକ ପ୍ରସ୍ତୁତ କରିବା ଏବଂ ଏହାକୁ ବ୍ୟବହାର କରିବା। ଜୀବନାଶକ ସିଞ୍ଚନ ସମୟରେ ନିଜର ପୋଷାକ ପ୍ରତି ଯଥେଷ୍ଟ ଯତ୍ନବାନ ହେବା ଆବଶ୍ୟକ। ଏଥିପାଇଁ ନିରାପଦ ପୋଷାକ ହେଲା ପୂରା ପ୍ୟାଣ୍ଟ କିମ୍ବା ସେହିଭଳି ପାଦ ପର୍ଯ୍ୟନ୍ତ ଆଚ୍ଛାଦିତ କରି ରଖୁଥିବା କୌଣସି ବସ୍ତ୍ର, ପୂରା ସାର୍ଟ ଯେପରି ହାତ ଢାଙ୍କି ହୋଇ ରହୁଥିବ, ତାହା ଉପରେ ଆପ୍ରନ୍, ନାକରେ ପାଟିରେ ମାସ୍କ, ଆଖିରେ ଚଷମା, ମୁଣ୍ଡରେ ଟୋପି, ହାତରେ ଗ୍ଲୋଭ୍ସ ଏବଂ ଜୋତା। ଏହା ହେଉଛି ଜୀବନାଶକ ସିଞ୍ଚନ ପୂର୍ବରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଉତ୍କୃଷ୍ଟ ପୋଷାକ। ଗୋଟିଏ ବାଲ୍ଟିରେ ଅଳ୍ପ ଟିକେ ପାଣି ନିଅନ୍ତୁ ଏବଂ ସ୍ପ୍ରେ ଟ୍ୟାଙ୍କର ଆକାର ଅନୁସାରେ ଜୀବନାଶକକୁ ମାପନ୍ତୁ। ଏହାକୁ ଭଲ ଭାବରେ ମିଶାନ୍ତୁ ଏବଂ ଅବଶିଷ୍ଟ ରହିଥିବା ପାଣିକୁ ଏଥିରେ ମିଶାଇ ଏକ ବାଡ଼ି ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ମିଶ୍ରଣ ଯେମିତି ତଳେ ଢାଳି ନଯାଏ। ଟାଙ୍କିରେ ଢାଳିବା ପାଇଁ ଏକ ଛଣା ବ୍ୟବହାର କରନ୍ତୁ। ପବନ କେଉଁ ଦିଗରୁ ବହୁଛି ତାହା ଜାଣିବାକୁ ଯେପରି ଭୁଲି ନଯାଆନ୍ତି। ଇଏ ହେଉଛି ସିଞ୍ଚନର ସଠିକ୍ ପ୍ରଣାଳୀ। ଏଥିରୁ ନିର୍ଗତ ହେଉଥିବା ଜୀବନାଶକର କିଛି ବି ଅଂଶ ସିଞ୍ଚନକାରୀ ଉପରେ ପଡ଼ିନଥାଏ। ଏହା ବ୍ୟତୀତ ପତ୍ରର ନିମ୍ନ ଭାଗରେ ଯେଉଁଠାରେ ରୋଗ ପୋକ ଲୁଚି ରହିଥାନ୍ତି, ସେହି ଜାଗାରେ ଜୀବନାଶକ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିପାରେ। ଜୀବନାଶକର ସଠିକ୍ ସିଞ୍ଚନ ଅତ୍ୟନ୍ତ ଜରୁରୀ। ସାଧାରଣତଃ କୀଟମାନେ ପତ୍ରର ନିମ୍ନ ଭାଗରେ ରହିଥାନ୍ତି, ସେଥିପାଇଁ ପତ୍ରର ସବୁ ପାଖକୁ ସିଞ୍ଚନ କରିବା ଆବଶ୍ୟକ। କୀଟନାଶକର ସଠିକ୍ ସିଞ୍ଚନ ପାଇଁ ନୋଜଲ ଉପରେ ଲାଗିଥିବା ହୁଡ୍କୁ ଓଲଟାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା କୀଟନାଶକ ପତ୍ରର ତଳଭାଗରେ ପହଞ୍ଚିଥାଏ। ସମାନ ଭାବରେ ସିଞ୍ଚନ କରନ୍ତୁ। ଅନାବନା ଘାସ ବିନାଶ ପାଇଁ ସବୁଆଡ଼େ ସମାନ ଭାବରେ ସ୍ପ୍ରେ କରିବା ଅତ୍ୟନ୍ତ ଜରୁରୀ। ସିଞ୍ଚନ କରିବା ସମୟରେ ନୋଜଲର ଉଚ୍ଚତା ବଦଳାଇ ଦେଲେ ସିଞ୍ଚନ ଅସମାନ ହୋଇଯାଏ। ସେଥିପାଇଁ ନୋଜଲର ଉଚ୍ଚତାକୁ ନିୟନ୍ତ୍ରଣରେ ରଖିବା ପାଇଁ ଗୋଟିଏ ସୂତାରେ ନୋଜଲରେ ଗୋଡ଼ିଟିଏ ବାନ୍ଧି ଦିଅନ୍ତୁ ଆଉ ସମାନ ଭାବେ ଚାପ ପକାନ୍ତୁ। ସିଞ୍ଚନ ହୋଇଥିବା ଜାଗା ଉପରେ ଚାଲିବା ମଧ୍ୟ ଭୁଲ, କାହିଁକି ନା ସିଞ୍ଚନ ହୋଇଥିବା ତୃଣନାଶକ ଉପରେ ଚାଲିଲେ ପାଦରେ ଲାଗି ତାହା ନଷ୍ଟ ହୋଇଯାଏ। ତୃଣନାଶକ ସିଞ୍ଚନ କରିବାର ଏହା ହେଉଛି ଉପଯୁକ୍ତ ଉପାୟ। ଜୀବନାଶକ ସିଞ୍ଚନ କରିବା ସୁରକ୍ଷିତ ହେବା ସହିତ ପରିବେଶ ମଧ୍ୟ ଦୂଷିତ ହେବ ନାହିଁ। ଏବେ ଆସନ୍ତୁ ଜାଣିବା ବିଷାକ୍ତ କୀଟନାଶକ ପ୍ରୟୋଗ ଓ ବ୍ୟବହାର ସମୟରେ ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ନଷ୍ଟ ହୋଇଯାଇଥିବା କୀଟନାଶକ ଔଷଧ ପ୍ୟାକେଟ୍ ଇତ୍ୟାଦି କେବେ ହେଲେ କିଣନ୍ତୁ ନାହିଁ। କୀଟନାଶକ ପଦାର୍ଥଗୁଡ଼ିକୁ ଅଲଗା ରଖନ୍ତୁ। କୀଟନାଶକ ପଦାର୍ଥକୁ ପିଲାମାନଙ୍କଠାରୁ ଦୂରେଇ ରଖନ୍ତୁ। ସର୍ବଦା କୀଟନାଶକ ପଦାର୍ଥର ଥଳି ଉପରେ ଥିବା ଲେଖାକୁ ପଢ଼ନ୍ତୁ ଓ କୃଷି କର୍ମଚାରୀମାନଙ୍କର ଉପଦେଶ ନେଇ ବ୍ୟବହାର କରନ୍ତୁ। କୀଟନାଶକ ପଦାର୍ଥର ବ୍ୟବହାର ବେଳେ ସ୍ୱତନ୍ତ୍ର ପାତ୍ରରେ ମାପନ୍ତୁ ଓ ମିଶାନ୍ତୁ।
ଖାଲି ହାତରେ କେତେବେଳେ ହେଲେ ବି କୀଟନାଶକ ଗୋଳାନ୍ତୁ ନାହିଁ। ନିର୍ଦ୍ଧାରିତ ମାତ୍ରା ଓ ନିର୍ଦ୍ଧାରିତ ପୋଷକ ବ୍ୟବହାର କରନ୍ତୁ। କୀଟନାଶକର ପ୍ରୟୋଗ ବେଳେ ପିଲାମାନଙ୍କୁ ଓ ପଶୁପକ୍ଷୀମାନଙ୍କୁ ଦୂରେଇ ରଖନ୍ତୁ। ଶରୀରର ଅଧିକାଂଶ ଅଂଶ ଆବୃତ ରହିବା ଭଲ। ବର୍ଷା ହେବାର ସମ୍ଭାବନା ଥିଲେ କୀଟନାଶକ ପ୍ରୟୋଗ କରନ୍ତୁ ନାହିଁ। ଫଟା କିମ୍ବା ଖରାପ ଯନ୍ତ୍ର କେବେ ହେଲେ ବ୍ୟବହାର କରନ୍ତୁ ନାହିଁ। କୀଟନାଶକର ପ୍ରୟୋଗ ପରେ ପରେ ଶସ୍ୟ ସଂରକ୍ଷଣ ଯନ୍ତ୍ରାଦି ଭଲ ଭାବେ ସଫା କରି ରଖନ୍ତୁ। ସର୍ବଦା ନିର୍ଦ୍ଧାରିତ ପୋଷାକ ତଥା ଯନ୍ତ୍ରାଦି ବ୍ୟବହାର କରନ୍ତୁ। ପ୍ରତ୍ୟେକ ଦିନର କାର୍ଯ୍ୟ ଶେଷ ପରେ ଲୁଗାପଟା ସଫା କରନ୍ତୁ। ସିଞ୍ଚନ ଯନ୍ତ୍ରର କଣଗୁଡ଼ିକୁ ମୁହଁରେ ଫୁଙ୍କି କେବେ ହେଲେ ସଫା କରନ୍ତୁ ନାହିଁ। ସେଥିପାଇଁ ନରମ ତୁଳି କିମ୍ବା ପାଣିରେ ସଫା କରନ୍ତୁ। କୀଟନାଶକର ପ୍ରୟୋଗ ପରେ ଦେହ ତଥା ଲୁଗାପଟାକୁ ଭଲ ଭାବରେ ଧୁଅନ୍ତୁ। ଲୋକମାନଙ୍କୁ ତଥା ପଶୁମାନଙ୍କୁ ବ୍ୟବହାର ହୋଇଥିବା କୀଟନାଶକ ସ୍ଥାନଠୁ ଦୂରେଇ ରଖନ୍ତୁ। ଓ ତଳେ ପଡ଼ିଯାଇଥିବା କୀଟନାଶକକୁ ବାଲି କିମ୍ବା କରତ ଗୁଣ୍ଡ ଦ୍ୱାରା ଘୋଡ଼େଇ ରଖନ୍ତୁ। ଯଦି କୌଣସି ଖାଦ୍ୟ ପଦାର୍ଥରେ କୀଟନାଶକ ମିଶିଗଲା ବୋଲି ଅନୁଭୂତ ହୁଏ, ତେବେ ସେହି ଖାଦ୍ୟ ପଦାର୍ଥ ପୋତି ଦିଅନ୍ତୁ। ଯେଉଁ ପଦାର୍ଥ ଓ ଲୁଗାପଟା ବ୍ୟବହାର କରୁଛନ୍ତି ତାହା ଭଲ ଭାବରେ ଧୁଅନ୍ତୁ। ତଳେ କୀଟନାଶକକୁ ସାବଧାନତା ସହକାରେ ଢାଳନ୍ତୁ ଏବଂ ତଳେ ନ ଢାଳି ଯିବା ପାଇଁ ପର୍ଯ୍ୟାପ୍ତ ଯତ୍ନବାନ ହୁଅନ୍ତୁ। ପିଇବା ପାଇଁ ଉଦ୍ଦିଷ୍ଟ ବୋତଲ ଭିତରେ କେବେ ହେଲେ କୀଟନାଶକ ପଦାର୍ଥ ରଖନ୍ତୁ ନାହିଁ। ଯେଉଁ ଶସ୍ୟରେ କୀଟନାଶକ ପ୍ରୟୋଗ କରାଯାଇଛି ସେହି କ୍ଷେତ୍ରରେ ପ୍ରବେଶ କଲାବେଳେ ଆବଶ୍ୟକ ନିୟମାବଳୀଗୁଡ଼ିକ ମାନନ୍ତୁ। କୀଟନାଶକ ପ୍ରୟୋଗ ପରେ ଯଦି ଖାଦ୍ୟ ପାନୀୟ ତଥା ଧୂମପାନ କରିବା ପାଇଁ ଇଚ୍ଛା କରନ୍ତି, ତେବେ ହାତ, ମୁହଁ ଓ ଅନ୍ୟାନ୍ୟ ଅଙ୍ଗଗୁଡ଼ିକୁ ପାଣିରେ ଭଲ ଭାବେ ଧୋଇ ସଫା କରନ୍ତୁ। ଯଦି କୌଣସି ବ୍ୟକ୍ତି ଅସାବଧାନତା ହେତୁ ପୀଡ଼ିତ ହୁଅନ୍ତି, ତେବେ ସଙ୍ଗେ ସଙ୍ଗେ ଚିକିତ୍ସକଙ୍କ ପରାମର୍ଶ ନିଅନ୍ତୁ ଓ କୀଟନାଶକ ଥଳି ଓ ଟିଣ ଉପରେ ଥିବା ଟିପ୍ପଣୀ ଦେଖାନ୍ତୁ। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କଲେ ତୁରନ୍ତ କୃତ୍ରିମ ଉପାୟରେ ନିଶ୍ୱାସ ପ୍ରଶ୍ୱାସ କରାନ୍ତୁ। ଯଦି ଶରୀରର କୌଣସି ଅଂଶ କୀଟନାଶକର ସଂସ୍ପର୍ଶରେ ଆସେ, ତେବେ ତାହା ସଙ୍ଗେ ସଙ୍ଗେ ଧୋଇ ଦିଅନ୍ତୁ ଓ ବ୍ୟବହୃତ ଲୁଗାପଟା ଭଲ ଭାବେ ସଫା କରିଦିଅନ୍ତୁ। ଯଦି ଆଖିରେ କଷ୍ଟ ଅନୁଭବ କରନ୍ତି, ତେବେ ଆଖିକୁ ଭଲ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଧୁଅନ୍ତୁ।
ଜୀବନାଶକର ସଠିକ୍ ସିଞ୍ଚନ ପାଇଁ ବିଭିନ୍ନ ପ୍ରକାରର ସ୍ପ୍ରେୟର ବ୍ୟବହାର କରାଯାଇଥାଏ। ତନ୍ମଧ୍ୟରୁ ପାୱାର ସ୍ପ୍ରେୟର ଅନ୍ୟତମ। ପାୱାର ସ୍ପ୍ରେୟର ବିସ୍ତୃତ ଅଞ୍ଚଳରେ କମ୍ ସମୟ ମଧ୍ୟରେ ଜୀବନାଶକ ସିଞ୍ଚନ ପାଇଁ ପାୱାର ସ୍ପ୍ରେୟର ବ୍ୟବହାର କରାଯାଇଥାଏ। ଆବଶ୍ୟକତା ଅନୁସାରେ ସିଞ୍ଚନର ସୀମା ବଢ଼ାଇବା ବା କମାଇବାର ବ୍ୟବସ୍ଥା ଏଥିରେ ରହିଛି। ନାପସାକ୍ ସ୍ପ୍ରେୟର ଏହି ସ୍ପ୍ରେୟରକୁ ସାଧାରଣତଃ ଚାଷୀ ଭାଇମାନେ ପିଠିରେ ବହନ କରିପାରନ୍ତି ଏବଂ ଏହା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଂଶରେ ସିଞ୍ଚନ ସମ୍ଭବପର ହୋଇଥାଏ। ଅନ୍ୟ ଏକ ସ୍ପ୍ରେୟର ହେଲା ଫୁଟ୍ ସ୍ପ୍ରେୟର। ଏହି ଫୁଟ୍ ସ୍ପ୍ରେୟର ମାଧ୍ୟମରେ ଉଚ୍ଚ ସ୍ଥାନରେ ଥିବା ଫସଲ ବା ଫଳ ଉପରେ ସିଞ୍ଚନ ସମ୍ଭବପର ହୋଇଥାଏ। ଜୀବନାଶକର ସଠିକ୍ ଓ ନିରାପଦ ବ୍ୟବହାର ଆମର କୃଷି ଉତ୍ପାଦନକୁ ବହୁମାତ୍ରାରେ ବଢ଼ାଇଥାଏ। କୃଷକମାନଙ୍କର ଆର୍ଥିକ ବିକାଶ ସହିତ ସେମାନଙ୍କ ସ୍ୱାସ୍ଥ୍ୟ ଓ ଜୀବନକୁ ମଧ୍ୟ ସୁରକ୍ଷିତ ରଖିଥାଏ।